is Reporters Today, Odisha's fastest growing web news channel. ଭାରତ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ ଭୋଟର ତାଲିକା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ ଚାଲୁ ରହିଛି। ଭୋଟର ତାଲିକା ଚିଠା ପ୍ରକାଶନ 1/9/2018 ହୋଇଥିଲା। ଭୋଟର ତାଲିକାରେ ନାମ ସ୍ଥାନ ବାଦ ସଂଶୋଧନ କରିବା ପାଇଁ 31/10/2018 ପର୍ଯ୍ୟନ୍ତ ଦରଖାସ୍ତ ଆହ୍ୱାନର ଶେଷ ତାରିଖ ଥିଲା। ରାଜ୍ୟର ଅନୁରୋଧ କ୍ରମେ ଭୋଟରଙ୍କ ସୁବିଧା ନିମନ୍ତେ 15/11/2018 ପର୍ଯ୍ୟନ୍ତ ଏହାର ଅବଧି ନିର୍ବାଚନ ଆୟୋଗ ନିର୍ଦ୍ଦେଶ କ୍ରମେ ବଢ଼ାଇ ଦିଆଯାଇଥିଲା। ଆମ ରାଜ୍ୟରେ ଆଗାମୀ ସାଧାରଣ ନିର୍ବାଚନ ନିମନ୍ତେ ECIL ହାଇଦ୍ରାବାଦ ଦ୍ୱାରା ପ୍ରସ୍ତୁତ EVM ବା VVPAT ମାଧ୍ୟମରେ ନିର୍ବାଚନ ପରିଚାଳନା କରାଯିବା ପାଇଁ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ସୁରେନ୍ଦ୍ର କୁମାର କହିଛନ୍ତି, ନିର୍ବାଚନ ପରିଚାଳନା ନିମନ୍ତେ ଆବଶ୍ୟକ ପଡ଼ୁଥିବା EVM ବା VVPAT 6 ରାଜ୍ୟରୁ ତଥା ECIL ହାଇଦ୍ରାବାଦରୁ ଆହରଣ କରାଯାଇଛି। ମେସିନ୍ ଗୁଡ଼ିକୁ ବ୍ୟବହାର ଉପଯୋଗୀ କରିବା ନିମନ୍ତେ ପ୍ରାଥମିକ ସ୍ତରୀୟ ଯାଞ୍ଚ କାର୍ଯ୍ୟ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଚାଲୁ ରହିଛି। ପ୍ରଥମ ଥର ପାଇଁ VVPAT ବ୍ୟବହାର ହେଉଥିବାରୁ ଏହାର ବ୍ୟବହାର ସମ୍ପର୍କିତ ବହୁଳ ସଚେତନା ସୃଷ୍ଟି କରିବା ନିମନ୍ତେ ସାରା ରାଜ୍ୟର 147 ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରଧାନ ଗ୍ରାମଗୁଡ଼ିକରେ EVM ବା VVPAT ବ୍ୟବହାରିକ ପ୍ରଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ବିଶେଷ କରି ଯେଉଁ ପୋଲିଂ ପର୍ସନାଲ ମାନଙ୍କ ଟ୍ରେନିଂ ଅଛି, ଚୁନାବ ଆୟୋଗର ନିର୍ଦ୍ଦେଶ ରହିଛି, ଫରବରୀ ଭିତରେ, ଆସନ୍ତା ଫରବରୀ ମାସ ଭିତରେ ସବୁ ପୋଲିଂ ପର୍ସନାଲର ଟ୍ରେନିଂ ଶେଷ କରାଯିବ। ଅର୍ ଓଡ଼ିଶା ଏହା ପାଇଁ ପ୍ରସ୍ତୁତ ଅଛି। ଆମେ ଏହା ପାଇଁ ଗୋଟେ ପ୍ଲାନ୍ କରିଦେଇଛୁ, ଯାହାଫଳରେ ଆମର ଟାର୍ଗେଟ୍ ଡେଟ୍ ଅଛି 25 ଭିତରେ ଆମେ ସବୁ ଟ୍ରେନିଂ, ପୋଲିଂ ପର୍ସନାଲ ଲେଭେଲ ହେଉ, ସେକ୍ଟର ଅଫିସର ହେଉ, ଆସିଷ୍ଟାଣ୍ଟ ଏକ୍ସପେଣ୍ଡିଚର ଅବଜର୍ଭର ହେଉ, ପୋଲିସ ପର୍ସନାଲ ଟ୍ରେନିଂ ହେଉ, ବିଭିନ୍ନ ପ୍ରକାରର ଟ୍ରେନିଂ 25 ଭିତରେ ଆମେ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ଏହି ପ୍ରସ୍ତୁତି ଦିଗରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ହୁଏ, ସିନିୟର ପୋଲିସ ଅଫିସର୍ସ କନଫରେନ୍ସ। ସେଥିରେ ମାତ୍ର ପୋଲିସ ଅଫିସର ଆସନ୍ତି ନାହିଁ, ସେଥିରେ ଇନକମ୍ ଟ୍ୟାକ୍ସର ସିନିୟର ଅଫିସର ଆସିବେ, ଏକ୍ସାଇଜ କମିଶନରକୁ ଆମେ ଇନଭାଇଟ୍ କରୁ, ଏବଂ ଇନକମ୍ ଟ୍ୟାକ୍ସର ଗୋଟିଏ ଏୟାର ଇଣ୍ଟେଲିଜେନ୍ସ ୟୁନିଟ୍ ହୁଏ, ତାଙ୍କୁ ମଧ୍ୟ ଇନଭାଇଟ୍ କରାଯାଏ। ସେ ବୈଠକଟା, ସେ କନଫରେନ୍ସଟା ଆମେ ଆସନ୍ତା 5 ସ୍ଥିର କରିଛୁ। କାରଣ ଏବେ ଆପଣ ଜାଣିଥିବେ, ପେପର ପଢ଼ିଥିବେ, ଗୋଟେ ସି ଭିଜିଲ୍ ଆପ୍ ଡେଭଲପ୍ ହୋଇଛି। ଆଉ ଏଇ ବିଷୟରେ ତାଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ କି କେମିତି କରି ଜଣେ ସାଧାରଣ ସିଟିଜେନ୍ ସେ ଫଟୋ ଉଠାଇକରି କଣ୍ଟ୍ରୋଲ ରୁମ୍କୁ ଦେଇଦେବେ, ଆଉର୍ ସେଇଟାକୁ ଆମକୁ 100 ଭିତରେ ଡିସ୍ପୋଜ୍ ଅଫ୍ କରିବାର ଅଛି। ତ ଏଇ ଗୋଟେ ମିଟିଂଟା ଆମେ 5 କରିବାକୁ ଯାଉଛୁ। ପ୍ଲସ୍ ଆମର ପ୍ରତିବର୍ଷ 25 ଗୋଟେ ନ୍ୟାସନାଲ୍ ଭୋଟର ଡେ ପାଳନ କରାଯାଏ, ସେଇଟା ଦେଶ ସାରା କରାଯାଏ, ଆମେ ମଧ୍ୟ କରୁ, ପ୍ରତିବର୍ଷ କରୁ, ଏ ବର୍ଷ ମଧ୍ୟ ଆମେ କରିବାକୁ ଯାଉଛୁ। ଚେଷ୍ଟା କରୁଛୁ କି ଭଲ କରିହେଉ, କାରଣ କି ଏ ବର୍ଷ ଚୁନାବୀ ବର୍ଷ ଅଛି, ସଚେତନ କରିବା ନାଗରିକମାନଙ୍କୁ ଆମର ଦାୟିତ୍ୱ ଅଛି। ଅର୍ ସେ ଦାୟିତ୍ୱକୁ ଯଦି ଆମେ ଭଲ କରି ତୁଲାଇ ପାରିଲେ, ମୁଁ ଆଶା କରୁଛି କି ଆମର ଭୋଟିଂ ପରସେଣ୍ଟେଜ୍ଟା ବଢ଼ିବ, ଅର୍ ଭୋଟ୍ ପ୍ରକ୍ରିୟାରେ, ଭୋଟଦାନ ପ୍ରକ୍ରିୟାରେ ଯେଉଁ ସ୍ୱଚ୍ଛତା ଆସିବା କଥା, ଲୋକ ସଚେତନ ହେଲେ ସମାଜ ସଚେତନ ହେବ, ଆଉ ଭୋଟ ପ୍ରକ୍ରିୟାଟା ସେତିକି ସୁଚାରୁ ରୂପେ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ ବେହେରାଙ୍କ ସହ ବିକି ଧଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।